ଗୁଡ଼୍ ମର୍ଣ୍ଣିଂ ଜଣେଇବି କି ଗୁଡ଼୍ ନାଇଟ୍ ଜଣେଇବି କହିପାରୁନି, କାହିଁକି ନା ରାତି କେତେଟା ହେଲାଣି? ନା ନା, ଦେଖୁଛି, ଦେଖନ୍ତୁ କେତେଟା। ଏତେ ଦେଖାଯାଉନାହିଁ। 2:48 ହେଲାଣି ରାତି ହେଲା। କାରଣ ଦେଖନ୍ତୁ, ଭାଇ ଶୋଇନାହାନ୍ତି, ମୁଁ ବି ଶୋଇନି। କାରଣ ଦିନରେ ମାନେ ଜମାରୁ 2 ଘଣ୍ଟା କି 3 ଘଣ୍ଟା ଶୋଇଛୁ କି ନାହିଁ। ରାତିରେ ଜମା ନିଦ ହେଉନି ଭାଇକି ମୋତେ। ଆଉ ଯେଉଁ ଦିନଠୁ ଆମ ଦେହ ଖରାପ ହେଲାଣି, ଆସିକି ଆଜିକି 3 ଦିନ ହେଲାଣି ଦେହ ଖରାପ ହେଲାଣି, 3 ଦିନ ଯାକ ରାତିରେ ଆମେ ଜମା ଶୋଉନୁ ଭାଇଙ୍କର ମୋର। ଦିନରେ ଟିକେ ଯାହା 2 ଘଣ୍ଟା କି 3 ଘଣ୍ଟା ଶୋଉଛୁ ସେତିକି। ରାତି ଯାକ ଜମା ନିଦ ହେଉନି। ଗୋଡ଼ ଦୁଇଟା ଯାକ ଖାଲି ପେନ୍ ହେଉଛି। ଭାଇଙ୍କର ବି ହେଉଛି ଆଉ ମୋର ବି ହେଉଛି। ନିଦ ହେଉନି। ମୁଁ କହିଲି, ଆଉ ଯେତେ ନିଦ ହେଉନି, ଚାଲ ରାତିରେ ସବୁ କାମ କରିଦେବା, ଦିନର କାମ। ଦିନରେ ଟିକେ ଶୋଇବା, ତାପରେ କାଲିଠୁ ଡ୍ୟୁଟି ଯିବା, କାରଣ ବହୁତ ଦିନ ଛୁଟି ହେଇଗଲାଣି। ଘଣ୍ଟାକୁ ଦେଖିଲେ ଜଣାଯିବ ରାତି କେତେଟା ହେଇଛି। 3ଟା ବାଜିବାକୁ 5 ମିନିଟ୍ ଅଛି। ବାହାରକୁ ଦେଖନ୍ତୁ, ବାହାରକୁ ଯାଉଛି। ପୁରା ଅନ୍ଧକାର। ଇଏ କ'ଣ ପକେଇଲ? ପୁରା ରୋଡ଼ ଆମର ସୁନସାନ, ଗଛ ବୁଛ ସବୁ ସୁନସାନ, ସମସ୍ତେ ଅନ୍ଧାର। ଇଏ ଘର ଘର ଝରକା ପଟେ ବି ଦେଖିପାରୁଥିବେ ରାତି କେତେଟା ହେଇଛି। ଆଉ ଘର ଦ୍ୱାର ଏମିତି ହେଇଛି। ମୁଁ କହିଲି ବାଗାବାଗି କରିଦେବା। ଆଉ ସକାଳୁ ମୁଁ କହିଲି ବାଗାବାଗି କରିଦେବି, ଦିନର କାମ ସବୁ କରିଦେବି। କରିଦେଲା ପରେ 2 ଘଣ୍ଟା ଖଣ୍ଡେ ଶୋଇକି, ରୋଷେଇ କରିକି, ଖାଇକି ଯିବା ଡ୍ୟୁଟିକି। ଯାଉଛି, ଦେଖୁন, ଏଗୁଡ଼ା ସବୁ ସଫାସଫି କରିବି। ମୋ ଭାଇଙ୍କୁ ମୋତେ କେଉଁ ପ୍ରକାର ଦେହ ଖରାପ ହେଲା, ଆମେ ବି ଏଯାଏଁ ଜାଣିପାରୁନୁ। ଦିନରେ ଶୋଉଛୁ 2 ଘଣ୍ଟା, ରାତି ଯାକ ଅନିଦ୍ରା, ଜମା ନିଦ ହେଉନି। ଯେତେ ଚେଷ୍ଟା କରୁଛି ମାଡ଼ି ବସି ନାଇଁ ଶୋଇବି, କିନ୍ତୁ ହେଉନି। କିନ୍ତୁ ଆଉ ମୁହଁ ବି ମୋର ସଫା ପଡ଼ିଲାଣି, କିନ୍ତୁ ଆକ୍ଚୁଆଲି ମୁଁ ଏତେ ସଫା ନୁହଁ। କ'ଣ ହେଉଛି? କାଲି ମେଡ଼ିକାଲ ଦେଖେଇଲୁ, ମେଡ଼ିସିନ, ଆଣ୍ଟିବାୟୋଟିକ୍ ମେଡ଼ିସିନ ଦେଇଛନ୍ତି। ଭାଇଙ୍କର ମୋର ବି ଖାଇଛୁ, କିନ୍ତୁ ତଥାପି ନିଦ ହେଉନି କ'ଣ ପାଇଁ? କାଲି ଆମେ ଡ୍ୟୁଟି ଗଲାବେଳେ ନହେଲେ ବୁଝିବି କ'ଣ ପାଇଁ ନିଦ ହେଉନି ରାତିରେ। ଦିନରେ 2 ଘଣ୍ଟା ମାତ୍ର ନିଦ ହେଉଛି, ସେତିକି 2 ଘଣ୍ଟା ମାନେ ସେ ବହୁତ କଷ୍ଟରେ ବି ହେଉଛି। ଗଲେ କାଲି ଡ୍ୟୁଟିରେ ଯାହାହେଲେ ପଚାରିକି ଟିକେ ବୁଝିବୁ କ'ଣ ଆମର ହେଇଛି ଆକ୍ଚୁଆଲି, କ'ଣ ରୋଗ ହେଇଛି କି କ'ଣ, ଏଇଟା ବୁଝିବୁ ଆଉ।